ଆଜ୍ଞା ନମସ୍କାର, ମୁଁ ଲିଙ୍ଗରାଜ ସେଠି, ସାଇବର ସିକ୍ୟୁରିଟି ଏକ୍ସପର୍ଟ। ବେସିକାଲି ଆପଣ ଯେଉଁ ଆଜିକା ଡେଟ୍ରେ ଶୁଣିଥିବେ, ଯେଉଁ ହ୍ୱାଟ୍ସଅପ୍ ଯେଉଁ ଅପଡ଼େସନ୍ ପଲିସି ବା ପ୍ରାଇଭେସି ପଲିସି ଯେଉଁ ଚେଞ୍ଜ କରିବାକୁ ଯାଉଛି, ସେଥିରେ ବହୁତ ସାରା ଏମିତି କିଛି ଜିନିଷ ଅଛି ଯେଉଁଥିରେ କି କମନ୍ ମ୍ୟାନ୍ ଜାଣି ରଖିବା ଉଚିତ। ଯେମିତିକି ଆପଣ ଜାଣି ରଖନ୍ତୁ, ପ୍ରଥମେ ସେ ଆଗରୁ ଯେଉଁ ଆପଣ ତ ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ଫ୍ରି ଥିଲା, ଏବେ ପେମେଣ୍ଟକୁ ଆସିବା ପରେ କିଛି ପ୍ରାଇଭେସି ପଲିସି ଚେଞ୍ଜ କଲା ପରେ ଆଗକୁ ଯାଇ ପେମେଣ୍ଟ ବି ହେବାର ଅଛି ତା'ର ପ୍ରୋସେସ। ତ ଏବେକା ଟାଇମ୍ରେ ଯେଉଁ ପ୍ରାଇଭେସି ପଲିସି ଆସିଛି, ଫେବୃଆରୀ 8 ହ୍ୱାଟ୍ସଅପ୍ କମ୍ପାନୀ ତାକୁ ଲାଗୁ କରିବାକୁ ଯାଉଛି। ଆଉ ସେ ଯେଉଁ ଫେବୃଆରୀ 8 ଯେଉଁ ଲାଗୁ ହେବ, ତାହେଲେ କ'ଣ କ'ଣ ଚେଞ୍ଜେସ୍ ଆସିଛି ଆଉ କ'ଣ କ'ଣ ଏଭିଡେନ୍ସ ଆକ୍ସେପ୍ଟ ଆପଣ କଲେ ମାନେ ହିଁ ଫେସବୁକ୍ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ। ହ୍ୱାଟ୍ସଅପ୍ ୟୁଜ୍ କରିବା ପାଇଁ ଯେଉଁ ଆସିଛି ଆକ୍ସେପ୍ଟାନ୍ସ ପଲିସି, ସେଥିରେ ଅଛି ଆପଣ GPS ଟ୍ରାକିଂ ପାଇଁ ଆପଣ ଓପନ୍ ରହିବେ, ଯେ ଆଉ ହ୍ୱାଟ୍ସଅପ୍ ଆପଣ GPS ଅନୁସାରେ ଟ୍ରାକ୍ କରିବ। ଆପଣ ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ତାକୁ ମଧ୍ୟ ଟ୍ରାକ୍ କରିବ, ଆପଣ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କର ଇଭିନ୍ ପେମେଣ୍ଟ ଡିଟେଲ୍ସ ମଧ୍ୟ ଆପଣଙ୍କର ସେ ଟ୍ରାକ୍ କରିବ। ଆଉ ଯେତେବେଳେ ଯେକୌଣସି ଫଟୋଗ୍ରାଫ୍ ସେୟାର କରୁଛନ୍ତି ବା କୌଣସି ଇଏ ସେୟାର କରୁଛନ୍ତି, କୌଣସି କମ୍ୟୁନିକେସନ୍ ସିଷ୍ଟମ୍ କରୁଛନ୍ତି, ତାକୁ ମଧ୍ୟ ସେ ଟ୍ରାକ୍ କରିବ। ଆଉ ସେ ଟ୍ରାକ୍ ଡାଟାକୁ ସିଏ ମଧ୍ୟ ଫେସବୁକ୍ ଇନଷ୍ଟାଗ୍ରାମ ସହିତ ସେୟାର କରିପାରିବ, ଯେହେତୁ ସିଏ ତାଙ୍କର ମଦର ବା ପ୍ୟାରେଣ୍ଟାଲ୍ କମ୍ପାନୀ ହେଉଛନ୍ତି ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ। ତ ଗୋଟିଏ କମ୍ପାନୀର ଓନର ହିସାବରେ ସେ ତାଙ୍କ ନିଜ ନିଜ ମଧ୍ୟରେ ଡାଟା ଦେଣନେଣ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଡାଟା ପ୍ରାଇଭେସି, ଯେଉଁ ଆପଣଙ୍କ କଷ୍ଟମର ଆଇଡ଼ି ହେଉ, ଆପଣଙ୍କ ନମ୍ବର୍ସ ହେଉ, ସେମାନଙ୍କ ମଧ୍ୟରେ ଡାଟା ପ୍ରାଇଭେସିର ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିବ। ହଁ, ଏଇଟା ଗୋଟେ ଜିନିଷରେ ନିଆଯାଇପାରେ, ଆକୁ ଯେହେତୁ ଆଗକୁ ଯାଇ କଣ୍ଟେଣ୍ଟ ପ୍ୟୁରିଫିକେସନ୍ର କନସେପ୍ଟ ଆସୁଛି, ତ ସେଇ ଗ୍ରାଉଣ୍ଡରୁ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଆମେ ତାକୁ ହ୍ୱାଟ୍ସଅପ୍ ବା ଫେସବୁକ୍ କମ୍ପାନୀର ଗୋଟେ ପ୍ରାଇଭେସି ପଲିସି ଅନୁସାରେ ଗଣିତ କରିପାରିବା। କିନ୍ତୁ ଲାଷ୍ଟ ସେପ୍ଟେମ୍ବର 2000ରେ ଯେଉଁ 2019ରେ ଗୋଟେ ଯେଉଁ ଫେସ୍ କରିଥିଲେ ମାର୍କ ଜୁକର୍ ବା ଗୋଟେ ଯେଉଁ US ମାନେ 3 ଜଜେସ୍ମାନଙ୍କ ସାମ୍ନାରେ ଯେଉଁ କୋର୍ଟ ଅଫ୍ ଲ ଅନୁସାରେ ଫେସ୍ କରିଥିଲେ, ଯେ କେଉଁଠି ନା କେଉଁଠି ଇଣ୍ଡିଭିଜୁଆଲି ଡାଟା ପ୍ରାଇଭେସି ଲୁଜ୍ ହେଉଛି ବା ଆଇଡେଣ୍ଟିଟି ଥେଫ୍ଟ ହେଉଛି, ସେଇ ଜାଗାକୁ କଣ୍ଟ୍ରୋଲ୍ କରିବା ପାଇଁ ବା ସେଥିପାଇଁ ଶାଣିତ ଲ ଆଣିବା ପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ଡିସାଇଡେଡ୍ ହେଇଥିଲା, ଯେଉଁଟାକି UKରେ ବି ମଧ୍ୟ ପ୍ରାଇଭେସି ପଲିସି ସେ ଅନୁସାରେ ବନାଯାଇଛି, ବା USର ପ୍ରାଇଭେସି ପଲିସି ଡିଫରେଣ୍ଟ ଅଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରୁ କେଉଁଠି ନା କେଉଁଠି ପ୍ରାଇଭେସି ପଲିସି ଆଣିବାକୁ ପଡ଼ିବ ରିଗାର୍ଡିଂ ହ୍ୱାଟ୍ସଅପ୍, ଫେସବୁକ୍ ଆଣ୍ଡ ଟ୍ୱିଟର, ଏନି ସୋସିଆଲ୍ ମିଡ଼ିଆ ହେଉ, ତା ଉପରେ ପ୍ରାଇଭେସି ପଲିସି ଆଣିବାକୁ ପଡ଼ିବ। ଯେଉଁ ହ୍ୱାଟ୍ସଅପ୍ ପ୍ରାଇଭେସି ପଲିସିକୁ ମୁଁ ଯଦି ଆସିବି, ହ୍ୱାଟ୍ସଅପ୍ରେ ଯେକୌଣସି ଯେଉଁ ଅପଡ଼େସନ୍ସ ଆସିଛି ତାକୁ କେଉଁଠି ନା କେଉଁଠି ଗୋଟେ ଆମର ଯେଉଁ ମୌଳିକ ଅଧିକାର, ଭାରତର ସମ୍ବିଧାନ ରହିଛି ମୌଳିକ ଅଧିକାର ବା ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ବା ମୋର ନିଜର ଆଇଡେଣ୍ଟିଟି ଥେଫ୍ଟ ହେଲା ଭଳିଆ ଆଶା କରାଯାଉଛି। ସେଇ ଗ୍ରାଉଣ୍ଡରୁ ଆଜିକା ଡେଟ୍ରେ ଆପଣ ମାନେ ଦେଖିଥିବେ ବହୁତ ସାରା ଗ୍ରାହକମାନେ ସେମାନେ କ'ଣ କରୁଛନ୍ତି, ସେମାନେ ଇନଷ୍ଟାଗ୍ରାମ ଯେଉଁ ସରି ହ୍ୱାଟ୍ସଅପ୍ରୁ ମୁଭ୍ କଲେଣି ଟେଲିଗ୍ରାମ ଆଣିକି। ଏବେ ଗୋଟେ ନୂଆ ଆପ୍ ମଧ୍ୟ ଆସେ ସିଗ୍ନାଲ, ଯିଏକି ଅନ୍ୟ ଯିଏ ହ୍ୱାଟ୍ସଅପ୍ରେ ଯିଏ ଫାଉଣ୍ଡର ଥିଲେ ସିଏ ବି ସିଗ୍ନାଲ ଆପ୍ ଡେଭଲପ୍ କରିଛନ୍ତି, ସେଥିରେ ମଧ୍ୟ ପ୍ରାଇଭେସି ପଲିସିକୁ ବହୁତ ପ୍ରାୟୋରିଟିସ୍ ଭାବରେ ନିଆଯାଇଛି। ତ ସେଇ ଗ୍ରାଉଣ୍ଡରୁ ଧରିବାକୁ ଗଲେ ଡେଫିନେଟଲି ଗ୍ରାହକମାନଙ୍କ ଉପରେ ଏସବୁର ଗୋଟେ ବହୁତ ବଡ଼ ପ୍ରଭାବ ରହିବ। କିନ୍ତୁ ୱାଏ କାହିଁକି ଆମେ କହିପାରିବା ଯେ ଏମିତି ପ୍ରାଇଭେସି ପଲିସି ଚେଞ୍ଜ କରିବାକୁ ଯାଉଛି ହ୍ୱାଟ୍ସଅପ୍, କେଉଁଠି ନା କେଉଁଠି ତାଙ୍କ ମନରେ ବା ତାଙ୍କର ଗୋଟେ ଆଗକୁ ଯେଉଁ ପ୍ଲାନ୍ ଅଛି ମାର୍କେଟିଂ ବା ବିଜନେସ୍ ଓରିଏଣ୍ଟେସନ୍, ତା'ଠୁ ମନିଟାଇଜ୍ କରିବା ବା ତା'ଠୁ ପଇସା କିଛି ଅର୍ଜିତ କରିବା ବା ମନିଟାଇଜ୍ କରିବା। ହ୍ୱାଟ୍ସଅପ୍ ଆଜି ପର୍ଯ୍ୟନ୍ତ ଆମେ ଫ୍ରି ୟୁଜ୍ କରୁଥିଲେ, ଆଗକୁ ଯାଇ ତାକୁ ଯେଉଁ ଡାଟା ପ୍ରାଇଭେସି ବା ଯେଉଁ GPS ଟ୍ରାକିଂ ସେ ମାଧ୍ୟମରେ ଆପଣଙ୍କୁ କିଛି ପ୍ରମୋସନାଲ୍ ବା ଆଡ଼ଭର୍ଟାଇଜମେଣ୍ଟ ସୋ କରିବ, ଯେଉଁଥିରୁ ସେ ପଇସା ଇନକମ୍ କରିବାର ମାଧ୍ୟମ ବୋଲି ରଖିଛନ୍ତି। ତା ସହିତ ଆଉ କିଛି କିଛି ବିଜନେସ୍ ଜେନେରେସନ୍ ମଡ଼େଲ ବା ରେଭିନ୍ୟୁ ଜେନେରେସନ୍ ମଡ଼େଲ ସେମାନେ ତା ସହିତ ଇଣ୍ଟିଗ୍ରେଟ୍ କରିପାରିବେ। ତା ସହିତ ଆପଣ ଯଦି କହିପାରିବେ ହ୍ୱାଟ୍ସଅପ୍ ଫେସବୁକ୍ ଇନଷ୍ଟାଗ୍ରାମ ତ ଇଣ୍ଟିଗ୍ରେଟ୍ ହୁଏ, ତ ଆପଣ ସଫ୍ଟ ମାର୍କେଟିଂ ଯେମିତିକି ଆପଣ ଗୋଟେ ଜୁଏଲରୀ ସର୍ଚ୍ଚ କରୁଛନ୍ତି, ତାପଣ ଜୁଏଲରୀର ସୋ କରିବ, ଜୁଏଲରୀର ଆଡ଼ଭର୍ଟାଇଜମେଣ୍ଟ ସୋ କରିବ, ତାହେଲେ ସଫ୍ଟ ମାର୍କେଟିଂର ଗୋଟେ କନସେପ୍ଟ ସେମାନେ ମଧ୍ୟ ୟୁଜ୍ କରିପାରନ୍ତି। ଅଲ୍ AI ରିଲେଟେଡ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ୍, ଡାଟା ଆନାଲିଟିକ୍ସ ରିଲେଟେଡ୍ ବହୁତ ସାରା ଟେକ୍ନୋଲୋଜି ୟୁଜ୍ ହେବାକୁ ଆଗକୁ ଯାଉଛି, ଯେଉଁଟାକି କେଉଁଠି ନା କେଉଁଠି ଇଣ୍ଡିଆନ୍ ପ୍ରାଇଭେସି ପଲିସି ବା ଇଣ୍ଡିଆନ୍ ସିଟିଜେନ୍ର ପ୍ରାଇଭେସି ପଲିସିକୁ ହାମ୍ପର କରିବ। 2014ରେ ଯେଉଁଟା ଆସିବାର ଥିଲା, ବୋଧହୁଏ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଏଥିପାଇଁ ମୁଁ ଗୋଟେ ସଜେସନ୍ ଦେବି ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହିସବୁ ବିଜନେସ୍ ଓରିଏଣ୍ଟେସନ୍ ଟପିକ୍ରେ ଇନଭଲ୍ଭ ହେଇ କମ୍ପାନୀମାନଙ୍କ ନେଗୋସିଏସନ୍ କରି କେଉଁଠି ନା ଗୋଟେ ତୃତୀୟ ରାସ୍ତା ଗୋଟେ ବାହାର କରିବାକୁ ପଡ଼ିବ, ଯେଉଁଠିକି ଗ୍ରାହକମାନେ ବି ଆଫେକ୍ଟେଡ୍ ହେବେନି, ଇଣ୍ଡିଆନ୍ ପ୍ରାଇଭେସି ପଲିସି ବି ବା ଇଣ୍ଡିଆନ୍ ସିଟିଜେନ୍ ପ୍ରାଇଭେସି ପଲିସି ବି ଆଫେକ୍ଟ ହେବନି। ଏବଂ ତା ସହିତ ଆମେମାନେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛେ ତା ମଧ୍ୟରେ ଆୱାରନେସ୍ ବି କ୍ରିଏଟ୍ କରିବା ଦରକାର, କେଉଁ ଜିନିଷ ଆମକୁ ପରମିସନ୍ ଦେବା ଉଚିତ, କେଉଁ ଜିନିଷ ପରମିସନ୍ ନ ଦେବା ଉଚିତ, ଯେଉଁଥିରେ କି ଆମେ ଗୋଟେ ପ୍ରକୃତ ଯେଉଁ ଇଣ୍ଡିଆନ୍ ସିଟିଜେନ୍ର ଯେଉଁ ସିକ୍ୟୁରିଟିଟାକୁ ଯେମିତି ହାମ୍ପର ନ କରିପାରିବା ସେଭଳିଆ ଡାଟା ଦେବା, ଆଉ ସେଭଳିଆ ଆପ୍ଲିକେସନ୍ସ ୟୁଜ୍ କରିବା, ଆଉ ଯେଉଁଥିରେ ଆମର ସେଭଳିଆ ଅଛି ତା ଦେହରେ ଗଭର୍ଣ୍ଣମେଣ୍ଟର ରୋକଟୋକ୍ ରହିବ ବା ଗଭର୍ଣ୍ଣମେଣ୍ଟର ଇନ୍ଫ୍ଲୁଏନ୍ସ ରହିବ, ଆଉ ଆମେ ବେଟର ଜିନିଷ ୟୁଜ୍ କରିପାରିବା ବୋଲି ମୁଁ ଆଶା କରୁଛି।